हेलो हाय नमस्कार वेलकम माय स्नेहा यूट्यूब चैनल आपण बहुत दिन पर तो गुरु दिवस उपलक्षे आज हूँ सेप्टेम्बर मास 5 तारिख 5 तारिख देखो मो स्टूडेंट मैंने केमी गुरु दिवस पालन कर देखा। लेडीज एंड जेंटलमैन, टुडे 5 सितंबर 2025 गुरुजनों का एक खास दिन, उन गुरुओं के नाम जो हमारे जीवन को दिशा और ज्ञान देते हैं। हैप्पी टीचर्स डे। तो समस्त मत पूजा एवं कर तो पूजा सरिले देखते समस्ते केमी पूजा करेंगे देखते जल्दी जल्दी कर बहुत जन अच्छा शीघ्र शीघ्र कर दिया। अभी तो पूजा चलुची देखते केमी पूजा सब कर। गुरु में संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया। ये गुरुवर तो ज्ञान के सागर है, इनसे ही जन्नत है। ये गुरुवर तो ज्ञान के सागर। गुरु में संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया। ये गुरुवर तो ज्ञान के सागर है, इनसे ही जन्नत है। ये गुरुवर तो ज्ञान के सागर है, इनसे ही जन्नत है। ये गुरुवर तो
ଏବେ ସମସ୍ତେ ଭାଷଣ କହିବ ହେଲା। ଭାଷଣ କରିବା ସ୍ଟାର୍ଟ କର। ଲାଡିଲ ସ୍ଟାର୍ଟ କର ଜଲ୍ଦି। ପୂଜ୍ୟ ଗୁରୁଜୀ ଗୁରୁମା ଏବଂ ଉପସ୍ଥିତ ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନେ, ଆଜି ସମସ୍ତେ ହେଉଛି ଶୁଣୁଥିବ, ପବିତ୍ର ଗୁରୁ କହିବ ଦିବସ। ତାପରେ। ଏହି ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମ୍ଭେମାନେ ଜାଣିଛୁ ଯେ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆମ୍ଭେମାନେ ସମସ୍ତେ ଜାଣିଛୁ ଯେ ଏହି ଦିବସ ସେପ୍ଟେମ୍ବର ମାସ 5 ତାରିଖରେ ପଡ଼ିଥାଏ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ମନେ ପକାଇବା ପାଇଁ ଆମ୍ଭେମାନେ ଏହି ଦିବସଟିକୁ ପାଳନ କରିଥାଉ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜଣେ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ସେ ଜଣେ ଶିକ୍ଷକ ଓ ମହାନ ପଣ୍ଡିତ ମଧ୍ୟ ଥିଲେ। ଶିକ୍ଷକମାନେ ଆମ ଭବିଷ୍ୟତକୁ ଉଜ୍ଜ୍ୱଳ ଗଢ଼ି ତୋଳିଥାନ୍ତି। ଶିକ୍ଷକମାନେ ଆମକୁ ଭଲ କାମ କରି ଭଲ ମଣିଷ କରିବାରେ ସାହାଯ୍ୟ କରନ୍ତି। ମୋ ପ୍ରତି ଉତ୍ସର୍ଗୀକୃତ ହେଉଥିବା ସମସ୍ତ ଶିକ୍ଷକମାନଙ୍କୁ ମୋର ଆଜିର ଦିନରେ ଧନ୍ୟବାଦ ଜଣାଉଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଦିଦି ପାଖରୁ କିଛି ଶିଖିଛୁ କହ। କହୁନ ଦିଦି ଭଲ ପାଠ ପଢ଼ାନ୍ତି କହ। କିଛି ଶିଖିଛୁ ଜୋର କହ। ଯା ଧନ୍ୟବାଦ। ଟିକେ ଛୁଆଟା କହିଦେବେ। ଛୋଟ ବଡ଼ ଭାଇ ଭଉଣୀ ମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସରେ ମୋତେ କିଛି ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏତିକି ମୋର ବକ୍ତବ୍ୟ ଶେଷ କରିଛି। ଆରେ ଜଲ୍ଦି ଜଲ୍ଦି ସମସ୍ତେ କହିଦିଅ ଭାଷା। ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରିଥାଉ। ଡକ୍ଟର ସର୍ବପଲ୍ଲୀ ଆମ ଦେଶରେ ଆମ ଭାରତରେ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ଡକ୍ଟର ସର୍ବପଲ୍ଲୀ ଜଣେ ଦାର୍ଶନିକ ଶିକ୍ଷକ ଥିଲେ। ଏଇ ଦିବସରେ ମୋତେ କିଛି କହିବାକୁ ତ ଏଇଠି ପୂଜା ସରିଯାଇଛି ଆଜି ପାଇଁ ଏତିକି। ବାଏ ଟାଟା। ଗୋଟେ ଲାଇକ୍ କରି